ଚିହ୍ନିଛୁ ନା ମତେ? ତୋ ଚୋପା ଛଡେଇ ଦେବି। କଣ? ଚୋପା ଛଡେଇ ଦେବି। ବାପା ତୁ ମୋ ବାପା? ଏଇଟା କାନ ଖରାପ ନା କଣ? ବାପା ବୋଲି କହିଲାଣି। ହଁ ବୁଝିଲି ବୁଝିଲି ବା ମୋ ବାପାର ପରିଚୟ ଦେଇକି ଏ ଘରୁ କଳାକନା ବୁଲେଇବୁ ଆଉ। ହେଲେ ଶୁଣ ମୁଁ ଏ ଘରେ ଥାଉ ଥାଉ ସୁନା ଟଙ୍କା ତ ଦୂରର କଥା ଝାଡୁ ଖଣ୍ଡେ ବି ତୁ ନେଇକି ଯାଇପାରିବୁନି। କାହିଁକି ମତେ ଚୋର ବୋଲି ଭାବୁଛୁ କହିଲୁ? ବେ ମୁଁ ଚୋର ନୁହଁ। ଏ ଘରର ମୁରବୀ ଅକୁର ହରିଚନ୍ଦନଙ୍କର ମୁଁ ହଉଛି ସମୁଦି। ଦାଦି ତୁ ମୋ ଦାଦି? ଏ rascal nonsense idiot bloody scoundrel bastard! ବାପାକୁ ମୁଁ ଚିହ୍ନିନି ନା ମୋ ଦାଦିକୁ ମୁଁ ଜାଣିନି ବେ। ମିଛ କାହିଁ କହୁଛୁ? ତୁ ସମସ୍ତଙ୍କୁ ଚିହ୍ନିଛୁ, ମୁଁ ଆଜି କାହାକୁ ଚିହ୍ନି ନେଇ। ରହ ଏଇଟା କଣ ସତରେ ଗୋଟା କାଲୁଣି? ସମୁଦୁଣୀ ତୁଟା ଗୋଟେ ପାଗୁ